¿Qué cómo? ମିଛ ଲୋକ ଆରମ୍ଭ କେତେବେଳେ ହେଲାଣି ମୋର ଅବସ୍ଥା ନେଇ କରି କରି ହିରୋଇନ ଆମର ଦେଖ କେମିତି ହେଇଗଲାଣି ତା ଖାଇବା ପିଇବା ଦିଆନି କାଲିଠୁ ସେ ଆସିଛି କିନ୍ତୁ ଆଉ କିଛି ଖାଇବାକୁ ଦିଆନଥିଲା ଗଲା ଥର ପେମେଣ୍ଟ ଅଧିକ ନେଇଯାଇଥିଲା ସେଥିପାଇଁ ଏଥର ତାକୁ ଖାଇବାକୁ ଦିଆଯାଇନି ନା ଲକ୍ଷେ କେତେ ଦେଇଥିଲ ଦେଖିଆ ତମ ଇଏଟା ଦେଖେଇଲ ବିଲଟା ଦେଖୁନ ମ୍ୟାନେଜର କି ହୁଏ ତବେ କିଛି ଲାଭ ନାହିଁ ହେଲା ବ୍ୟାଟେରୀ ସଇଲା ଆର ବ୍ୟାଟେରୀଟା ବସେଇଛି ରଖୁଛୁ କ୍ୟାମେରାଟା କବେ ଏ ଅନ୍ ରଖିଛି କି ଏ ଅନ୍ ନା ଟିକେ ଚାଲୁଛି ଆର ବ୍ୟାଟେରୀଟା ଆଟା କୋଉଠି ଚାର୍ଜ ଉଠେଇବୁ ଘରେ ତମେ କୋଉ ଜାଗା ନାହିଁ ଘରେ ଏଠି ଯାଇ ହଉନି ମତେ ଦଉନ ମୁଁ ଯିବି ତମେ ଯାଉନି ତମେ ଯାଅ ସେ ଧକ୍କା ଦେଖି କିଏ ଯିବ ତମେ ଯିବ କି ଏକାଥରେ ସେ ବ୍ୟାଟେରୀଟା ଦେଇକି ଘରେ ଦେଇକି ଚାର୍ଜ ବସେଇ ଦେଇକି ମୋ ଗାଡି ସାମ୍ନାରେ ଥିଲା ହଉଛି ତା କଟଟା ଅଛି ନେଇଯିବ ଦେଇକି ଯାଅ ଖାଇବା ନେଇ ପଳେଇ ଆସିବ ଖାଇବା ଠିକ କାହିଁକି ଆଣିକି ଚାଲୁନ ଯିବା ସେଠି ହୋଟେଲରେ ଖାଇକି ଆସିବା ଜଲ୍ଦି ଆସେ ସୁଟ୍ ହବ ତମେ କଣ ଖାଇବ ମଟନ ଖାଇବ ନା ବିରିୟାନୀ ଖାଇବ ନା କଣ ଖାଇବ କ୍ଷୀର ଯା ଖାଇବେ ତମେ କଣ ଖାଇବ ହିରୋ କଣ ଖାଇବେ ଆଇଁଷ ଆଣିବେ ନା ତ ଆଇଁଷ ଖାଇବନି ଆଉ ମୁଁ ତ ମାଛ ସବୁ ଅର୍ଡର କରିଦେଇଛି ମୁଁ କ୍ୟାନସଲ କରିଦେବି ଖାଲି ମୋ ପାଇଁ ଏକା ଗୋଟେ ଚିକେନ ମିଲଟା ଆସିବ ତମର ସବୁ ସାଧା ଆମର ଛତୁ ନହେଲେ ପନିର ଛତୁ ଫତୁ ଏତେ ମାନେ ମତେ ପରମିଶନ ଦିଅ ମାଛ ବଦଳରେ ଓକେ ତମେ କିସ ଖାଇବ ଅଣ୍ଡା ହଉ ତମ ପାଇଁ 2ଟା ଅଣ୍ଡା ଅଣାଯିବ ରୋଲ କ୍ୟାମେରା ଆକ୍ସନ କ୍ୟାମେରା ମ୍ୟାନ ଆମର ଟିକେ ଲେଟ୍ ଅଛନ୍ତି ମୁଁ ଆଗ ଦିଟା କହିଦଉଛି ମରିଯିବ ଫଟୋ ହେଇଯିବ ପରଫେକ୍ଟ ଯୋଉ ଆକ୍ଟର ତ ତମଠୁ ତ ବେହତର ଅଛ ବେହତର ପ୍ରୋ ପ୍ଲେୟାର କଣ ୟୁ ପ୍ରୋ ପ୍ଲେୟାର ଭିଡିଓଟା ଖରାପ କରିନି କହୁଛି ହେଇଗଲା ହେଇଗଲେ ଏ ଶ୍ୱଶୁର ପୁଅ ମୁଁ ଯିବିନି ଦୂରିଆ ରହିକି ଜୁମ୍ କରି ଶଳା ବହୁତ ଖାଉଛୁ ରହିକି ୱାଇ ନେଇ ଯାଉଛୁ ଶଳା ଫଟେଜ ଭଲ ଆସୁନି ମୂର୍ଖ ନେଇକି ମୂର୍ଖ ଏବେ ବାହାରିବ ସେ ଦିଟା ପଢିସାରିଲା ପରେ ବାହାରିବ କିଏ ତମେ ଯା ତମର ଆଉ କାମ ନାହିଁ ଏଠି କଣ କହୁଛ ଖାଇବା ନେଇକି ଆସିବ ଯା କେତେବେଳେ ପିଟ ମୁଁ ପିଟିବ ଜୁମ୍ କର ମୁଁ ମାରି ଗଳି ପଡିବ ତାଙ୍କ ମାରେ ତ ହେଲା ଆକ୍ସନ ଗଳି ପଡୁଛି ହାय ଧନ ଏ ଶଳାରା କଣ କି ରେ ମୋବାଇଲ ଖରାପ କରିଦେବି ଉଠିବ ସୁଟିଂ ସରିଲା ଏବେ ଆମେ ଖାଉଛୁ ଖାଇବା ବାଢୁଛନ୍ତି ଆଦିତ୍ୟ କୁମାର ତରକାରୀ ଦିଆନି ତତେ ହଁ ଖାଇସାରିଲଣି ଆମର ବଡ ହେଇନି ତମେ ଖାଇସାରିଲ କଣ ସବୁ ଦିଆଯାଇଥିଲା ଆଇଟମ କଣ ଦିଆଯାଇଥିଲା ମୁଁ ବ୍ଲଗରେ କିଛି କହିବା ପାଇଁ ଚାହୁଁନି କିଛି କହିବାକୁ ଚାହୁଁନ କଣ ଲଙ୍କା ଲୁଣ ଦିଆନି ତମକୁ ଓହୋ ଇଂଲିଶ ଏତେ ଇଂଲିଶ କର ଛୁଆଟା ବିପିନ ବାବୁ ବିପିନ ବାବୁ ତମେ କଣ ଦିଆଯାଇଛି ଖାଇବା ତମେ କିଛି ଖାଇନ ଦୋକାନ ନାହିଁ କିଛି ନାହିଁ କଣ ଆଜି ମିଲାଇଛୁ କିଛି ନାହିଁ ତ ହଁ କେନା ସେ କି କାନ ମିଳୁଛି କଣ ନାଇଁ କିଛି କଥା କହିବନି ତମେ ଖାଉନ ଖାଇଲା ବେଳେ ଭିଡିଓ କରୁଛି
ହଉ ହଉ ତମେ ଖାଇଦିଅ ଆଉ ଶାନ୍ତିରେ ଖାଇଦିଅ ସମସ୍ତେ ତାପରେ ଯାଇକି କଥାବାର୍ତ୍ତା। ତରକାରୀ